ଗୋଟେ ଜଙ୍ଗଲ ନେ ଭାଇ ଗୋଟେ ମୂଷାଟେ ଦୌଡ଼ି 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 ପଳଉଥିଲା। ବେଲେ ବାଘ ତାକୁ ପଚାରିଲା, ଭାଇ ମୂଷା କାଇଁ ଯାଉଛୁ? ବେଲେ ମୂଷା କହିଲା, ଦାଦା ମୁଁ ଡରେ ପଳଉଛେ, ତମେ ବି ପଳ। ବାଘ କହିଲା, କାଣା ହେଲା ବେ, କାଁ କରି ପଳଉଛେ? ନାଇଁ ଦାଦା, ପୁରା ବୁଇ ଡରି ଯାଉଛେ, ପୁରା ଡରି ଯାଉଛେ, ମୁଁ ପଳଉଛେ। ଯେ ତୁ କହ ତୁ କାଁ ହେଲା ଯେ କହ ନରେ ଭାଇ ବୋଲବା। ନାଇଁ ଦାଦା, ହାତୀ କନିଆକେ କିଡନାପ କରି ନେଇଯାଇଛ, ଯେ ତୁ କାଁ କରି ପଳଉଛୁ? ଆରେ ଦାଦା ତୁମେ ପୋଲ, ଜଙ୍ଗଲର ସବୁ ଜୀବଜନ୍ତୁ ପଲଉଛନ୍, ତମେ ବି ପୋଲ। ଆରେ ଭାଇ କହ ତ କାଁ ହେଲା ଯେ କହ, ହାତୀ କନିଆକେ କିଡନାପ କରିକି ନେଇଯାଇଛନ୍, ଯେ ତୁ କାଁ କରି ପଳଉଛୁ? କଥାଟା ମୋର ଆଡ଼େ ଆଉଛି ନା ଦାଦା, ସଭିଏଁ ମୋତେ ଡାଉଟ କରୁଛନ୍, ହେଥିଲେ ମୁଁ ପଳଉଛି।